ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ୟୁକ୍ରେନ୍ର ସୋଲଜର୍ମାନେ କହୁଛନ୍ତି, ଗୋଟିଏ ଦିନରେ ଆମେ ରଷିଆର 800 ସୋଲଜର୍କୁ ମାରିପାରିଲେ କିମ୍ବା ମାରିଦେଲେ, ବହୁତ ବଡ଼ କଥା। ଯଦି ଆମେ ରଷିଆ ସୋଲଜର୍ କଥା କହିବା, ସେମାନେ ବହୁତ ଷ୍ଟ୍ରଙ୍ଗ ଆକ୍ଚୁଆଲି ପୁରା ବିଶ୍ୱରେ। ତ କେମିତି ଭାବରେ ୟୁକ୍ରେନ୍ ଗୋଟିଏ ଦିନରେ 800 ରଷିଆନ୍ ସୋଲଜର୍କୁ ମାରିପାରିଲେ, ତ ଯଦି ଏ କଥା କୁହାହେଉଛି, ଏହା ପଛରେ ସତ୍ୟତା କ'ଣ କିମ୍ବା ରଷିଆ କ'ଣ ରିଆକ୍ସନ୍ ରଖୁଛି, ବୁଝିବା ପାଇଁ ଚେଷ୍ଟା କରିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଟାଇମ୍ସ ଅଫ୍ ଇଣ୍ଡିଆର ଆର୍ଟିକିଲ, ୟୁକ୍ରେନ୍ ମିଲିଟାରୀ ସେ କିଲ୍ଡ 800 ରଷିଆନ୍ ସୋଲଜର୍ ଇନ୍ ଏ ପାଷ୍ଟ ଡେ। ଯଦି ବର୍ତ୍ତମାନ ଆମେ ଦେଖିବା ନା ରଷିଆ ୟୁକ୍ରେନ୍ ଯୁଦ୍ଧ କଥା, ସବୁଠାରୁ ଅଧିକା ଇଣ୍ଟେନ୍ସନ୍ରେ ଯୁଦ୍ଧ ବର୍ତ୍ତମାନ ଚାଲିଛି, କାରଣ ରଷିଆ ଅଧିକା ମିସାଇଲ୍ ମାଡ଼ କରୁଛି, ଅଧିକା ବମ୍ ପକାଉଛି ବର୍ତ୍ତମାନ ଟାଇମ୍ରେ କାହା ଉପରେ, ୟୁକ୍ରେନ୍ ଉପରେ। ତ ୟୁକ୍ରେନ୍ ଏସବୁ ଜିନିଷକୁ କଣ୍ଟ୍ରୋଲ୍ କରିବା ପାଇଁ କିଛି ଦିନ ପୂର୍ବରୁ ଆମେରିକା ଯାଇଥିଲେ, ତ ବାଇଡେନ୍ଙ୍କ ସହିତ ଭେଟିଥିଲେ, ବହୁତ ସାରା ସାହାଯ୍ୟ ମାଗିଥିଲେ ପ୍ଲସ୍ ଅର୍ଥ ମାଗିଥିଲେ। ତେଣୁ ବର୍ତ୍ତମାନ ୟୁକ୍ରେନ୍ କହିବା କଥା ଅନୁସାରେ କି ରଷିଆ ଯେଉଁ ବାରମ୍ବାର ଆଟାକ୍ କରୁଥିଲା ଆମକୁ, ଆମେ ସେତିଟା ଆକ୍ଚୁଆଲି ବଡ଼ ଭାବରେ ଆଟାକ୍ ରଷିଆକୁ କରିପାରୁନଥିଲେ, ଯେହେତୁ ଆମ ପାଖରେ ଅର୍ଥର ଶସ୍ତ୍ର କିମ୍ବା ଆମେ କହିପାରିବା ଟ୍ୟାଙ୍କ ଆର୍ମରି ଭେହିକିଲ୍ ଏସବୁ ଜିନିଷ ନଥିଲା। ଯେହେତୁ ଆମେରିକା ପ୍ଲସ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ୟୁରୋପ ମାନେ ଆମକୁ ସାହାଯ୍ୟ କରିଛନ୍ତି, ତ ଆମ ସୈନିକଙ୍କ ପାଖରେ ବର୍ତ୍ତମାନ ବହୁତ ଜ୍ୟାଦା ମଜବୁତ ହୋଇଯାଇଛି ଅସ୍ତ୍ରଶସ୍ତ୍ରରେ। ତେଣୁ ରଷିଆ ଯେଉଁ କିଛି ଦିନ ପୂର୍ବରୁ ଆଟାକ୍ କରିବା ପାଇଁ ଚେଷ୍ଟା କଲା, ସ୍ପେଶିଆଲି ଯଦି କୁହାହେବ ଗତକାଲି ଥର୍ସଡେ ଗୁରୁବାର ଦିନ, ତ ସେଇଦିନ ଆମର ଯେଉଁ ସୈନିକମାନେ ଅଛନ୍ତି ଜବରଦସ୍ତ ରଷିଆ ସୈନିକ ଉପରେ ଆଟାକ୍ କରିଥିଲେ, ଯେଉଁଟାକି ଇଷ୍ଟର୍ଣ୍ଣ ପାର୍ଟରେ ଡନ୍ସ୍କେଟ୍ ପାର୍ଟରେ ରଷିଆ ଭାବୁଥିଲା ଆଟାକ୍ କରିକି ସେ ଜାଗା ନେବ ବୋଲି। ତେଣୁ ଆମ ସୈନିକମାନେ ଜବରଦସ୍ତ ଆଟାକ୍ କରିଥିଲେ, ଯାହାଫଳରେ କି 800 ସୈନିକ ସେଥିରେ ଗୋଟିଏ ଦିନରେ ମୃତ୍ୟୁବରଣ କରିଛନ୍ତି। ରଷିଆ କ'ଣ କହିବା କଥା ଅନୁସାରେ, ରଷିଆ କହିବା କଥା ଅନୁସାରେ ଯେ ଆମର ଆକ୍ଚୁଆଲି 40-50 ପାଖାପାଖି ସୈନିକ ଯେଉଁ ମରିଛନ୍ତି, ଏଇଥିପାଇଁ ଯେ ମୋବାଇଲ୍ ଟାୱାର୍ର କିଛି କାମ ଚାଲୁଥିଲା, ସେ ପ୍ରବ୍ଲେମେଟିକ୍ ଯୋଗୁଁରୁ ଆମର ଆକ୍ଚୁଆଲି ଗାଡ଼ି ଟ୍ୟାଙ୍କ ଫାଙ୍କ କିଛି ଇସ୍ୟୁ ଥିଲା, ସେଇଥିପାଇଁ ଆମ ସୈନିକମାନେ ମରିଥିଲେ। ବଟ୍ ସେମାନେ ଆମେ କହିପାରିବାନି ଯେ ୟୁକ୍ରେନ୍ର ଯୁଦ୍ଧରେ କିମ୍ବା ୟୁକ୍ରେନ୍ ସୋଲଜର୍ମାନେ ରଷିଆମାନଙ୍କୁ ମାରିଥିଲେ। ଯଦି ଆମେ ରଷିଆ କଥା କହିବା ନା, ବର୍ତ୍ତମାନ ରିସେଣ୍ଟଲି ଭ୍ଲାଦିମିର ପୁତିନ 36 ଘଣ୍ଟା ପାଇଁ ଯୁଦ୍ଧ ବିରାମ ଘୋଷଣା କରିଛନ୍ତି, ଇନ୍ ଦ ସେନ୍ସ 36 ଘଣ୍ଟା କୌଣସି ଯୁଦ୍ଧ କରିବେ ନାହିଁ। କାରଣ ସେ କହିବା କଥା ଅନୁସାରେ ଯେ ରଷିଆରେ କିଛି ଅର୍ଥଡକ୍ସ ଯେଉଁମାନେ ଖ୍ରୀଷ୍ଟିଆନ ଅଛନ୍ତି, ତ ସେମାନେ ତାଙ୍କର ଖ୍ରୀଷ୍ଟମାସକୁ ଏଇ ଟାଇମ୍ରେ ପାଳନ କରନ୍ତି, ସେଥିପାଇଁ ତାଙ୍କୁ 36 ଘଣ୍ଟା ସମୟ ଦିଆଯାଇଛି, କାରଣ ଦୀର୍ଘ ଦିନ ହେଲା 11 ମାସ ପାଖାପାଖି ଯୁଦ୍ଧ ଲଢ଼ୁଛନ୍ତି। ତ 2 ଦିନ ପାଇଁ ଆକ୍ଚୁଆଲି ସେମାନେ ଆକ୍ଚୁଆଲି କ'ଣ ରହିବେ, ଛୁଟି ରହିବେ, କୌଣସି ପ୍ରକାର ଯୁଦ୍ଧ ହେବ ନାହିଁ। ଯଦି ଆମେରିକା ମିଡ଼ିଆ କିମ୍ବା ବିଶ୍ୱର ଅଲଗା ମିଡ଼ିଆ କଥା କୁହାହେବ, ଅଫକୋର୍ସ ସେମାନେ କହୁଛନ୍ତି କି ରଷିଆକୁ ବହୁତ ଜ୍ୟାଦା କ୍ଷତି ବର୍ତ୍ତମାନ ୟୁକ୍ରେନ୍ ପହଞ୍ଚାଉଛି, ୟୁକ୍ରେନ୍ ପାଖରେ ଆକ୍ଚୁଆଲି ଅଧିକା ପାୱାରଫୁଲ କ'ଣ ପାଇଁ ନା ୱେଷ୍ଟର୍ଣ୍ଣର ଆକ୍ଚୁଆଲି ପଜିଟିଭନେସ୍ କିମ୍ବା ଫ୍ଲୁଏନ୍ସ ରହିଛି। ଅଫକୋର୍ସ ଏଥିରେ ଆପଣଙ୍କର ପର୍ସନାଲ୍ ମତାମତ ଲେଖନ୍ତୁ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।